দেখুন সে ড্রেনে আসছে সেপটে পড়লে তাঁর কোনো অবস্থা হব কিন্তু স্লিপ স্লিপ হয়ে গোড় যদি ড্রেনে পড়ি দেখুন লাইন রে লাইন রে লাইন রে লাইন রে
दुष्कर्म
ଦେଖନ୍ତୁ ଆପଣ ଯେଉଁ ଆନ୍ଦୋଳନରେ ଆଜି ବସିଛନ୍ତି ଆରମ୍ଭ କରିଛନ୍ତି, ପୂର୍ବରୁ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, ପୁଣିଥରେ ଆଜି ବସିଛନ୍ତି, ମୁଖ୍ୟ ଦାବି ଗୁଡ଼ା କ'ଣ ରହିଛି? ସରକାର ଯେଉଁ ଶୁଣୁନାହାନ୍ତି, କ'ଣ ପାଇଁ ଶୁଣୁନାହାନ୍ତି ଆପଣ? ଆଜି ଯେଉଁ କ୍ରୀଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ଲକ ସମ୍ମୁଖରେ ଆଜି ଯେଉଁ ଧାରଣା ଦିଆଯାଇଛି, ବିଶେଷ କରି ଆମର କ୍ରୀଡ଼ା ଅଞ୍ଚଳର ମୌଳିକ ସମସ୍ୟା ବା ମୌଳିକ ସୁବିଧା ସବୁ ବଞ୍ଚିତ ଅଛନ୍ତି, ସେ ସମସ୍ୟା ସମାଧାନ କରିବା ପାଇଁ ଆଜି ଆମେ ଧାରଣା ଦେଇଛୁ। ବିଶେଷ କରି ରୋଡ଼ ଆପଣଙ୍କର ଇଲେକ୍ଟ୍ରି ଘନଘନ କାଟ କରାହେଉଛି, ଏଟିଏମ୍ରେ ଟଙ୍କା ମିଳୁନି, ବ୍ୟାଙ୍କରେ ଗ୍ରାହକମାନଙ୍କୁ ସେବା ଯୋଗାଇ ଦିଆଯାଉନି, ଏଠି ଟାୱାର ପ୍ରୋବ୍ଲେମ୍ ଅଛି, ଗାଁ ଗଣ୍ଡାରେ ଯେଉଁ ଟିଏମ୍ଏଫ୍ ଫଣ୍ଡରୁ ଆପଣମାନଙ୍କର ଜିଲ୍ଲା କଲେକ୍ଟର ପାଖରେ ଟଙ୍କା ଗଚ୍ଛିତ ଅଛି, ତାକୁ ଠିକ୍ ସମୟରେ ବିନିଯୋଗ କରାହେଉନି, ଠିକ୍ ନିର୍ଦ୍ଦିଷ୍ଟ ସମସ୍ୟା ଏରାକୁ ସେମାନେ ବାଛି ପାରୁନାହାନ୍ତି ଏବଂ ମନଇଚ୍ଛା ଖର୍ଚ୍ଚ କରୁଛନ୍ତି। ଏସବୁ ସମସ୍ୟା କିପରି ସମାଧାନ କରିବ ସେଥିପାଇଁ ଆମର ଆଜି ଆନ୍ଦୋଳନ ବସି ଧାରଣା ଦିଆଯାଇଛି। ଏ କେବଳ ନାମକୁ ମାତ୍ର ଆଜି ଆମେ ଆନ୍ଦୋଳନ କରୁଛୁ, ସରକାରକୁ ଚେତାବନୀ ଦେବା ପାଇଁ ଏଠି ଆମର ଉପଜିଲ୍ଲାପାଳ ଅଛନ୍ତି, ପ୍ରଶାସନ ବିଡ଼ିଓ ଅଛନ୍ତି, ପୋଲିସ ଅଫିସର ଅଛନ୍ତି, ଆମ DDM ଅଛନ୍ତି, ତହସିଲଦାର ଅଛନ୍ତି, ଏ ଅଞ୍ଚଳ ତୁରନ୍ତ ଯେଉଁ ସମସ୍ୟା ଦେଖାଯାଇଛି ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଆଜି ଏ ଧାରଣା ଦିଆଯାଇଛି। ଆଜି ଆମର ଏ ଧାରଣାରେ ଆମର ଆଲୋଚନା ହେବ, ଆଲୋଚନାରେ ଆମର ବିଭିନ୍ନ ଅଞ୍ଚଳରୁ ଗାଁ ଗଣ୍ଡାରୁ ଯେଉଁ ଲୋକମାନେ ଆସୁଛନ୍ତି, ବିଶେଷ କରି ଯେଉଁ ଆଫେକ୍ଟେଡ୍ ଏରିଆର ଲୋକମାନେ ଧାରଣାରେ ଅଛନ୍ତି, ସେମାନେ ଆଲୋଚନାରେ ବସିବେ। ପୂର୍ବରୁ ବାରମ୍ବାର ଆଲୋଚନା ହୋଇଛି କିନ୍ତୁ କିଛି ନିଷ୍କର୍ଷ ବାହାରି ପାରିନି ଆଜି ପର୍ଯ୍ୟନ୍ତ, ପୂର୍ବରୁ ଆମର ଯେଉଁ ଆଲୋଚନା ହେଉଛି ଆମକୁ ପ୍ରସ୍ତୁତି ଦିଆହେଉଛି, ପ୍ରତ୍ୟେକ ଆଲୋଚନାରେ ଆମକୁ ପ୍ରସ୍ତୁତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଆଜି ମଧ୍ୟ ସେୟା ଦେଇପାରନ୍ତି, ଆମେ କାର୍ଯ୍ୟକାରୀ କରିବୁ, କିନ୍ତୁ ତଥାପି ଆମର ଆନ୍ଦୋଳନ ଧାରଣା ଜାରି ରହିବ। ବିଶ୍ୱାସ ନଥିଲେ ବି ଆମେ ଯେଉଁ ପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରହିବ, ଲୋକଙ୍କର ସମସ୍ୟା ଆମେ ସମାଧାନ କରିବୁ। ଦେଖନ୍ତୁ ଆପଣ କୋଇଡ଼ା ଅଞ୍ଚଳରେ କ'ଣ ସବୁ ଅସୁବିଧା ରହିଛି ଆଜି ଏଠି ଯେଉଁ ଗଣଧାରଣା ବି ଦିଆହେଇଛି, କେଉଁ ସବୁ ଅସୁବିଧା ନେଇକି ଆପଣ ମୁଖ୍ୟତଃ ସମ୍ମୁଖୀନ ହେଉଛନ୍ତି ଅସୁବିଧାର? ମୁଖ୍ୟତଃ ସାର୍ ଆପଣଙ୍କର କମ୍ୟୁନିକେସନ୍ ଯେଉଁ ରୋଡ଼ ଅବହେଳା ପ୍ରଶାସନ ନେଇକି ଯାତାୟାତର ସୁବିଧା ନାହିଁ, କିମ୍ବା ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କର ସୁବିଧା ହୋଇପାରୁନି, ଏବଂ କୋଇଡ଼ା ବ୍ଲକ ଅଞ୍ଚଳ କହିବାକୁ ଗଲେ ଓଡ଼ିଶାର ପ୍ରସିଦ୍ଧ ବ୍ଲକ କିମ୍ବା ଭାରତବର୍ଷର ପ୍ରସିଦ୍ଧ, ଯେହେତୁ ଖଣି ଖାଦାନ ଭରପୁର ରହିଛି ଏବଂ ତତ୍ସଙ୍ଗେ ରାଜସ୍ୱ ଏତେ କୋଟି କୋଟି ଟଙ୍କା ଯିବା ମଧ୍ୟରେ ପ୍ରଶାସନ କୋଇଡ଼ା ବ୍ଲକକୁ ଅବହେଳିତ ହିସାବରେ ଦେଖୁଛନ୍ତି। ତ କ'ଣ ଆଜିର ଯେଉଁ ଧାରଣା ଦେଇଛନ୍ତି ଆଗକୁ କେମିତି ରହିବ ପଦକ୍ଷେପ? ଆପଣମାନେ ବାରମ୍ବାର ଆଗରୁ କହିଛନ୍ତି କିନ୍ତୁ ପ୍ରଶାସନ ଶୁଣୁନାହାନ୍ତି, ତାର ଆଗରୁ ମଧ୍ୟ ଇଏ ପଦକ୍ଷେପ ନିଆଯାଇଥିଲା, ପ୍ରତିଶ୍ରୁତି ସୂତ୍ରରେ ହୋଇଯାଇଛି, ଯଦି ଆଲୋଚନା ମଧ୍ୟରେ ବର୍ତ୍ତମାନ ଯଦି କାମ ଆରମ୍ଭ ଭିତରକୁ ଯାଏ ତାହେଲେ ଆମେ ସ୍ଥଗିତ ରଖିବୁ, ଯଦିଓ ଏହାର କାର୍ଯ୍ୟକ୍ରମ ଆରମ୍ଭ ନ କରନ୍ତି। ସବୁ ଛଅ ଦଫା ନେଇକି ଆମେ ଆରମ୍ଭ କରିଛୁ, ମୁଖ୍ୟତଃ କହିବାକୁ ଗଲେ ଏ ଅଞ୍ଚଳର ବ୍ୟାଙ୍କ ଉପରେ ଯେଉଁ ପଇସାପତ୍ର ରଖୁଛନ୍ତି, ଏଟିଏମ୍ର ଏଟିଏମ୍ ନାଁକୁ ମାତ୍ର ରଖୁଛନ୍ତି, ଏଟିଏମ୍ରେ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି ଏବଂ ଲମ୍ବା ଧାଡ଼ି ରଖିକି ହୁଏତ ଯିଏ ପଇସା ପାଇପାରିଲା ତ ପାଇପାରିଲା, ନହେଲେ ପୁଣି ଫେରସ୍ତ ଗୋଟିଏ ଦିନ ମଧ୍ୟରେ ମଧ୍ୟ ପଇସା ଉଠାଇ ପାରୁନାହାନ୍ତି। ଏବଂ ତତ୍ସଙ୍ଗେ କହିବାକୁ ଗଲେ ଏ ଅଞ୍ଚଳର ଯେଉଁ ଟାୱାର ରହିଛି BSNL ଟାୱାର, ସେ ମଧ୍ୟ ଠିକ୍ ହିସାବରେ ଟାୱାର ବି ମିଳୁନି, ଯାହାଫଳରେ ଏ ଅଞ୍ଚଳର ମାଓ ଅଞ୍ଚଳର ଯାହା କମ୍ୟୁନିକେସନ୍। ଆଉ ଗୋଟେ ଜିନିଷ, ଏଠି ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି ସିଏ ମଧ୍ୟ ଧାରଣାରେ ବସିଛନ୍ତି, ଜଣେ ବିଧାୟକ ଲୋକ ପ୍ରତିନିଧି ସିଏ ତାଙ୍କ ଲଢ଼େଇରେ ଏସବୁ କାମ କରିପାରିବା କଥା, କିନ୍ତୁ କେଉଁଠି ଅସୁବିଧା ସେମାନେ ତାଙ୍କ କଥା କ'ଣ କିଛି ଶୁଣୁନାହାନ୍ତି, କ'ଣ ପାଇଁ ହେଇପାରୁନି ଭାବୁଛନ୍ତି? ପ୍ରାୟ ଯେତେ ଦୂର ଅନୁମାନ ଆମେ ଅନୁମାନ କରୁଛୁ ଯେ ଯେହେତୁ କେନ୍ଦ୍ରରେ BJP ସରକାର ଏବଂ ଓଡ଼ିଶାରେ BJD ସରକାର, ତେଣୁ ନେଇକି ଯେହେତୁ ଆମର ବଣେଇ ଅଞ୍ଚଳର ବିଧାୟକ CPM ପାର୍ଟି ତରଫରୁ ଥିବା ହେତୁରୁ ବୋଧ ହୁଏ ଅବହେଳା ପ୍ରଶାସନ କରୁଥିବେ ବୋଲିକି ଆମେ ବିଶ୍ୱାସ କରୁ। ତେଣୁ ଆପଣ ସାର୍ ଏଇ ଯୋଉ ଆମର କାଉନସେଲିଂଟା କାଲି ଅଛି 10:11:12
ମେଡ଼ିକାଲ ସପୋର୍ଟ ଆମର ଏ ବିଷୟ ନେଇକି ବୈଠକ ହୋଇଛି କନ୍ସର୍ଣ୍ଣ ଡିପାର୍ଟମେଣ୍ଟମାନଙ୍କ ସହିତ ଏବଂ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେମିତି ସେମାନେ ତୁରନ୍ତ ଏ ରାସ୍ତାଘାଟର ଯେଉଁ ଉନ୍ନତିକରଣ କରିବେ ଏବଂ ସମସ୍ୟାର ସମାଧାନ କରିବେ, ୱାର୍କ ଫୁଟିଂ ବେସିସ୍ରେ ଯେମିତି କରାଯାଏ ଯେମିତିକି ଲୋକଙ୍କର ଅସୁବିଧାଟା ଦୂର ହେବ। ଦେଖନ୍ତୁ, ସମସ୍ତଙ୍କର କୋପରେସନ୍ ଦରକାର। ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟରୁ ଆରମ୍ଭ କରିକି ଯେଉଁ ମାନ୍ ମେଟେରିଆଲ ଏସବୁ ଯାକ ଇଏର, ଯେହେତୁ ଏଇଟା ଶହ ଶହ ସଂଖ୍ୟାରେ ଟ୍ରକ୍ ଯାଉଛି, ଗାଡ଼ି ଯାଉଛି, ଏସବୁର ସମସ୍ତଙ୍କ କୋପରେସନ୍ ଦରକାର। ଟ୍ରାଫିକ୍ ଯେହେତୁ ହେଭି ରହୁଛି, ନିଶ୍ଚିତ କାମ କରିବାର ମଧ୍ୟ ଅସୁବିଧା ରହୁଛି, ଏବଂ ଆମେ ସେଇଟାକୁ ଷ୍ଟ୍ରିମ୍ ଲାଇନ୍ କରିକି କେମିତି କରାଯିବ ସେ ପଦକ୍ଷେପ ନେଉଛୁ। ଲୋକମାନେ ଆଉ ଜିନିଷ ଅଭିଯୋଗ କରୁଛନ୍ତି, ଗୋଟେ ପଞ୍ଚାୟତ ରୋଡ଼ ଅଛି, ତା ଉପରେ ମଧ୍ୟ ବଡ଼ ଗାଡ଼ି ଗୁଡ଼ା ଚଳାଚଳ କରୁଛି, ଯାହାକି ପଞ୍ଚାୟତ ରୋଡ଼କୁ ମଧ୍ୟ ଖରାପ କରିଦେଇଛନ୍ତି ବଡ଼ ଗାଡ଼ି। ଯଦି ସେଇଭଳି ହେଇଛି ତ ଆମେ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବୁ ସେ ପଞ୍ଚାୟତ ରୋଡ଼କୁ ବ୍ୟବହାର ନ କରନ୍ତୁ, କାହିଁକିନା ହେଭି ଗାଡ଼ି ନିଶ୍ଚିତ ଭାବେ ନଷ୍ଟ କରିଦେବ ଆଉ ସେ ଟ୍ରାଫିକ୍ ଲୋଡ଼ଟା ନେଇପାରିବ ନାହିଁ। ତା ଉପରେ ଆମେ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବୁ। ଲୋକମାନେ ଅନ୍ୟାନ୍ୟ କିଛି ମୌଳିକ ସମସ୍ୟା ଯେମିତିକି ଟେଲିଫୋନ୍ ସେବା, ସ୍ୱାସ୍ଥ୍ୟ ସେବା ଏବଂ ପିଲାମାନଙ୍କ ଯିବା ଆସିବା ଯେଉଁ ଅସୁବିଧା, ସେସବୁ ଜିନିଷ ନେଇକି ମଧ୍ୟ ଅଭିଯୋଗ କରୁଛନ୍ତି। ସମସ୍ତ ଡିପାର୍ଟମେଣ୍ଟକୁ ଡକାଯାଇଛି, ସେମାନେ କେମିତି ଇମ୍ପ୍ରୁଭ୍ ହେବ ତା ଉପରେ ଥରେ ଡିସ୍କସନ୍ ବି କରାଯାଉଛି, ଏବଂ ଆଶା କରୁଛୁ ଆମର ଏ ସମସ୍ୟାର ସମାଧାନ ଜଲ୍ଦି ହେବ। କେବେ ସୁଦ୍ଧା ଗୋଟେ ସମାଧାନ, ସ୍ଥାୟୀ ସମାଧାନ ପାଇବେ ବୋଲି ଲୋକ ଆଶା କରିବେ? ସ୍ଥାୟୀ ସେମିତି ଡେଫିନେଟ୍ କିଛି ସ୍ପେସିଫିକ୍ ପିରିୟଡ଼ ମୁଁ କହିପାରିବି ନାହିଁ, କିନ୍ତୁ ତଥାପି ଆମେ ଚାହୁଁଛୁ ଯେତେ ତୁରନ୍ତ ହୋଇପାରିବ, ଜଲ୍ଦି ହୋଇପାରିବ ସେ ବ୍ୟବସ୍ଥା ହୋଇପାରିବ।